छबिराणी आत्मा दे डाकरा ओडिशावासी एक हुओ अंजना गण दुष्कर्म पई दाई किए धरा पड़ी गला बीजेडी रो दोमुहा राजनीति छबिराणी बेले बीजु बाबू को स्लोगन छबिराणी आत्मा दे डाकरा ओडिशावासी एक हुओ अंजना बेले बीजेडी रो नारा अंजना गण दुष्कर्म पई दाई किए जानो की आउ किए आउ ममिता बेलकु मुहरे तुंडी अशी दशक रे छबिराणी गण दुष्कर्म ओ हत्या मामला सारा राज्य रे हईचई सृष्टि करितला सेतेबेले विरोधी जनता पार्टी रे थिबा बिजु पटनायक हल्ला बोल करितले छबिराणी आत्मा दे डाकरा ओडिशावासी एक हुओ अंजना मिश्र सेतेबेले रो कांग्रेस सरकार को अड़ुआ रे पकाइथिले नवीन पटनायक बिजु जनता दल रो नेता माने आंदोलन को ओल्हाई घेरिथिले तत्कालीन मुख्यमंत्री जानकी बल्लभ पटनायक को एबे ममिता मेहर को नृशंस हत्या महालिंग कॉलेज जौन केलेंकारी रे सारा राज्य जोड़ुछि ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ବଡ଼ କଥା ହେଉଛି ଛବିରାଣୀ ଗଣଦୁଷ୍କର୍ମ ହତ୍ୟା ଓ ଅଞ୍ଜନା ମିଶ୍ରଙ୍କ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିର ଅଭିଯୋଗ ଆସିନଥିଲା ସେତେବେଳେ ଯେଉଁମାନେ ରାଜନୈତିକ ପ୍ରସଙ୍ଗ କରିଥିଲେ ସେମାନଙ୍କ ମୁହଁରେ ତୁଣ୍ଡି ମମିତା ଘଟଣା ପଚାରିଲେ ଟେମ୍ପରେଚର ବଢ଼ିଯାଉଛି ସାର୍ ଆଉ ଗୋଟିଏ ସାର୍ ଆଉ ଗୋଟିଏ ପ୍ରସଙ୍ଗ ସାର୍ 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 ଗୋଟିଏ ପଟେ ଦିବ୍ୟଶଙ୍କର ମିଶ୍ର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି ପୁଣି ଦିବ୍ୟ ଆଡକୁ ବୋଲେଇଲ ତମେ ଇଆଡେ ଦରଦାମକୁ ଦିବ୍ୟ ଏବେ ଅଯଥା ରାଜନୀତି କରୁଛି କି ସେମାନେ କେସ୍ କରୁଛନ୍ତି ସାର୍ ମେଙ୍ଗଡ ବ୍ଲେସ୍ ୟୁ ଠିକ୍ ଖବର ଦେଖାଇଲେ ଗଣମାଧ୍ୟମ ବିରୋଧରେ କ୍ୟାପ୍ଟେନଙ୍କ ପରିବାରର ମାନହାନି ମକଦ୍ଦମା ଇଏ କରିଛନ୍ତି ତାନାସାହି କେହି କିଛି କହିବେନି ଖବର ଦେଖାଇଲେ ନାଲି ଆଖି ଏବେ ଖାଲି ବିରୋଧୀ ନୁହେଁ ଖୋଦ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଖାଲି କ୍ୟାପ୍ଟେନ ନୁହେଁ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା ବି ସନ୍ଦେହ ଘେରରେ ହେଲିକପ୍ଟରରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତାପ ମହାଲିଙ୍ଗ ପ୍ରଶ୍ନ ପଚାରିଲେ ସେ ବି ଚୁପ୍ ଅପରାଧୀଙ୍କୁ ସୁରକ୍ଷା ଦେଲେ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ସାଂସଦ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ବି କହୁଛି ଦଣ୍ଡ ବିଧାନ ହାରରେ ଓଡ଼ିଶା ତଳ ଆଡୁ ଦ୍ୱିତୀୟ ଆଉ ସେଇଥିପାଇଁ ପ୍ରଶ୍ନ ପଚାରିଲେ ମୁହଁରେ ତୁଣ୍ଡି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ